ରଥଯାତ୍ରା ଉପଲକ୍ଷେ ମୁଁ କ୍ଷୀରି ପ୍ରସ୍ତୁତ କରିବା ପାଇଁ ଯାଉଛି। ସେଥିପାଇଁ ମୁଁ ଏଠି ଅରୁଆ ଚାଉଳ ନେଇଛି, କ୍ଷୀର, ନଡ଼ିଆ ରସ, ଅଳ୍ପ କାଜୁ ଆଉ ଖିସମିସ୍। ମୁଁ ଯେଉଁ କାଜୁ ଖିସମିସ୍ ରଖିଥିଲି, ତାକୁ ଅଳ୍ପେ ଫ୍ରାଏ କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ଦେଇଛି। କଢ଼େଇ ମଧ୍ୟ ମୋର ଗରମ ହୋଇଗଲାଣି। ସେଥିରେ ମୁଁ 1 ଚାମଚ ଗୁଆ ଘିଅ ଦେଲି। ଘିଅ ମଧ୍ୟ ମୋର ଗରମ ହୋଇଗଲାଣି। ମୁଁ ସେଥିରେ କାଜୁ ଖିସମିସ୍ ପକାଇ ଦେଉଛି। ପକାଇ ସାରିବା ପରେ ମୁଁ ଅଳ୍ପ ତାକୁ ଫ୍ରାଏ କରିନେବି। ଦେଖନ୍ତୁ, କାଜୁ ଖିସମିସ୍ ମୋର ବ୍ରାଉନ୍ କଲର୍ ହୋଇଗଲାଣି। ତାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି। କାଢ଼ି ସାରିବା ପରେ ଯେଉଁ ଘିଅ ଥିଲା, ମୁଁ ସେଥିରେ ଯେଉଁ ଚାଉଳ ରଖିଥିଲି ତାକୁ ଭାଜି ନେବି। ଭଲ ଭାବରେ ଘିଅରେ ମୁଁ ତାକୁ ଭାଜି ନେଉଛି। ଏବେ ଭାଜି ହେଇଗଲାଣି। ସେଥିରେ ମୁଁ 4ରୁ 5 କପ୍ ପାଣି ଦେଲି ଆଉ ଫୁଟିବା ପାଇଁ ମୁଁ 5 ମିନିଟ୍ ତାକୁ ଛାଡ଼ି ଦେଉଛି। ଦେଖନ୍ତୁ, ଏବେ ଫୁଟ ଆସିଗଲାନି। ସେଥିରେ ମୁଁ ତେଜପତ୍ର ଦେଇଦେଲି ଆଉ ଯେଉଁ ଅଦା ବଟା ରଖିଥିଲି, ଅଦା ବଟା ମଧ୍ୟ ପକାଇକି ତାକୁ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ଅଦା ବଟା ପକାଇଦେଲି। ପକାଇ ଦେଇକି ମୁଁ ତାକୁ କିଭଳି ଭାବରେ ଭଲ ଭାବେ ମିଶାଇ ନେଉଛି। ଯେପରି ଅଦାଟା ତା ଦେହରେ ଭଲ ଭାବରେ ମିଶିଯିବ। ଏବେ ଫୁଟ ଆସିଗଲାନି। ସେଥିରେ ମୁଁ ଯେଉଁ କ୍ଷୀର ରଖିଥିଲି, କ୍ଷୀର ଦେଉଛି। କ୍ଷୀର ଦେଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ମୁଁ ଯେଉଁ ନଡ଼ିଆ ରସ ରଖିଥିଲି, ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଇ ନଡ଼ିଆ ରସକୁ ମଧ୍ୟ ତା ଦେହରେ ଦେଇଦେବି। ଦେଖନ୍ତୁ, ମୁଁ ନଡ଼ିଆ ରସ ମଧ୍ୟ ଦେଇଦେଲି। ନଡ଼ିଆ ରସ ଦେଇକି ମଧ୍ୟ ତାକୁ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିବା ପରେ ମୁଁ ତାକୁ 2 ମିନିଟ୍ ଛାଡ଼ି ଦେଉଛି ଫୁଟିବା ପାଇଁ। ଫୁଟ ମଧ୍ୟ ମୋର ଆସିଗଲାନି। ମୁଁ ଯେଉଁ କାଜୁ ଭାଜି ରଖିଥିଲି ତାକୁ ପକାଇଦେବି। ଏବେ ଖିସମିସ୍ ପକାଇବା ନାହିଁ। ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ଚିନି ସେଥିରେ ଦେଇଦେଉଛି। ଚିନି ଦେଇ ସାରିବା ପରେ ମୁଁ ଭଲ ଭାବରେ ତାକୁ ମିଶାଇ ନେବି। ଏବେ ଯେଉଁ ଖିସମିସ୍ ମୁଁ ରଖିଥିଲି, ଖିସମିସ୍ ଦେଇଦେଲି। ଆଉ ଖିସମିସ୍ ଦେଇ ସାରିବା ପରେ ମୁଁ ଅଳ୍ପ ଗୁଜୁରାତି ଗୁଣ୍ଡ କରି ରଖିଥିଲି, ଗୁଜୁରାତିକି ମଧ୍ୟ ପକାଇଦେଲି। ତାକୁ ଭଲ ଭାବରେ ଆମେ ପକାଇ ସାରିବା ପରେ ମିଶାଇ ନେବା। ମିଶାଇ ସାରିବା ପରେ ମୁଁ ତାକୁ 1ରୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦେଉଛି। ଏବେ ଫୁଟ ଆସିଗଲାଣି। ଦେଖନ୍ତୁ, ଏବେ ଆମର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି ପବିତ୍ର ରଥଯାତ୍ରା ସ୍ପେଶାଲ କ୍ଷୀରି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ ମାଧ୍ୟମକୁ କାଢ଼ି ନେଉଛି। ଦେଖନ୍ତୁ, ଏବେ ଆମର ରଥଯାତ୍ରା ଉପଲକ୍ଷେ ସ୍ପେଶାଲ କ୍ଷୀରି ପ୍ରସ୍ତୁତ ହୋଇସାରିଛି। ଏହାକୁ ମୁଁ ବହୁତ ସହଜ ଉପାୟରେ କରିଛି। ଆପଣମାନେ ମଧ୍ୟ ଏହାକୁ ଟ୍ରାଏ କରନ୍ତୁ। ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।